ପାକିସ୍ତାନ ପାଇଁ ଭସ୍ମାସୁର ପାଲଟିଲା ଟିଟିପି, ମୁଣ୍ଡ ନୁଆଇଲା ପାକ୍ ସେନା, କହିଲା ମଣିଷ ମରା ଟିଟିପି ଆତଙ୍କବାଦୀ ମୁକ୍ତ କରିବ, ସେମାନଙ୍କ ଯାଆସ ପାଇଁ ପଥ ପରିଷ୍କାର କରିବ। ପାକିସ୍ତାନ ନିଜର ସ୍ୱାର୍ଥ ପାଇଁ ପାଶ୍ଚାତ୍ୟ ଦେଶମାନଙ୍କ ସହଯୋଗରେ ତାଲିବାନକୁ ତିଆରି କରୁଥିଲା। ତାଲିବାନ ଜରିଆରେ ଅଞ୍ଚଳର ନିଜର ପ୍ରତ୍ୟାରା ବୃଦ୍ଧି କରିବା ଲକ୍ଷ୍ୟ ଥିଲା। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସି ବର୍ଷେ ପୂରଣ କରିସାରିଛି। ପାକିସ୍ତାନରେ କାମ କରୁଥିବା ତାଲିବାନ ଶାଖା ତେହରିକ ଇ ତାଲିବାନ ପାକିସ୍ତାନ ବା ଟିଟିପି ଏବେ ପାକିସ୍ତାନ ପାଇଁ ବିଶେଷ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବିଶେଷ କରି ପାକିସ୍ତାନ ସେନା ପାଇଁ ଭସ୍ମାସୁର ପାଲଟିଛି ଟିଟିପି। ଏହି ସଂଗଠନ ଏବେ ପାକିସ୍ତାନ ସେନା ଉପରେ ବାରମ୍ବାର ଆକ୍ରମଣ କରୁଛି, ଫଳରେ ଅନେକ ପାକିସ୍ତାନୀ ସେନା ସେମାନଙ୍କର ଆକ୍ରମଣରେ ପ୍ରାଣ ହରାଉଛନ୍ତି। ଆଫଗାନିସ୍ତାନରେ ତାଲିବାନକୁ କ୍ଷମତାରେ ପହଞ୍ଚାଇବାକୁ ପାକିସ୍ତାନ ଖୁବ୍ ଚେଷ୍ଟା କରିଥିଲା, ଭାବିଥିଲା ଯେ ତାଙ୍କୁ ସାହାଯ୍ୟ କରିବ ତାଲିବାନୀ ଶାସନ। ମାତ୍ର ତାଲିବାନ ଏହା କରିବା ପରିବର୍ତ୍ତେ ଟିଟିପିର ଜେଲରେ ଥିବା ଲୋକମାନଙ୍କୁ ଖଲାସ କରିଦେଲା, ଫଳରେ ସେମାନେ ଅଧିକରୁ ଅଧିକ ପାକିସ୍ତାନ ସେନା ଉପରେ ଆକ୍ରମଣ କରୁଛନ୍ତି। ପାକିସ୍ତାନ ସେନା ଏବେ ଚାପରେ, ଟିଟିପି ସହ ଲଢ଼ିବାକୁ ଆଦୌ ଚାହୁଁନାହିଁ ପାକ୍, ତେଣୁ ଟିଟିପି ସହ ଗୁପ୍ତ ଚୁକ୍ତି ହୋଇଛି। ଏହି ଚୁକ୍ତି ସମ୍ପର୍କିତ ସୂଚନା ଏବେ ଲିକ୍ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଚୁକ୍ତି ଅନୁସାରେ 31 ଜଣ ପାକିସ୍ତାନକୁ ହତ୍ୟା କରି ମୃତ୍ୟୁଦଣ୍ଡ ପାଇଥିବା ଟିଟିପିର ଶୀର୍ଷ କମାଣ୍ଡର ମୁସଲିମ ଖାନ ଓ ଅନ୍ୟ ଜଣଙ୍କୁ ପାକିସ୍ତାନ ସେନା ଛାଡ଼ିଦେବ। ପାକିସ୍ତାନୀ ସେନା ସୀମାବର୍ତ୍ତୀ ଅଞ୍ଚଳରେ 60% ସୈନ୍ୟ ପ୍ରତ୍ୟାହାର କରିବ। ଟିଟିପିର ସଦସ୍ୟମାନଙ୍କୁ ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଖୋଲାରେ ବୁଲିବାକୁ ସୁରକ୍ଷିତ ମାର୍ଗ ଦିଆଯିବ। ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।